ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ଆପଣ ମାନେ ଜାଣିଥିବେ ଯେ ହଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ହଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କିଛି ଦିନ ହେବ ବିବାଦ ଲାଗି ରହିଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ତଥା ଅଭିନେତା ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗରେ ବର୍ଷା ପ୍ରିୟଦର୍ଶିନୀ ପିଟିସନ୍ ଦାଖଲ କରିଥିଲେ। ଅଭିନେତା ଅନୁଭବ ମହାନ୍ତି ବି ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ତେବେ ଅନୁଭବଙ୍କ ଛାଡ଼ପତ୍ର ମାମଲା ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ କରିଥିବା ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତରିତ କରିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ଏଭଳି ରାୟ ଶୁଣାଇଛନ୍ତି। ଏହା ସହିତ ଉଭୟ ପକ୍ଷ ମଧ୍ୟରେ କୋର୍ଟ ମିଡିଏଟରଙ୍କ ଦ୍ୱାରା ଆପୋଷ ବୁଝାମଣା କରିବା ପାଇଁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ ଦୁଇ ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ବୁଝାମଣା ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାଯାଇଛି। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣକିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ତେବେ ହଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ହଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁପ୍ରିମକୋର୍ଟ ମିଶିବା ପାଇଁ ବା ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଏହି ଯୋଡ଼ିଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ଅନୁଭବ ନା ବର୍ଷା, ଏହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।